ଚେଷ୍ଟା ଯେତେବେଳେ କିଏ ଆତ୍ମୀୟ କି ବନ୍ଧୁ ତାଙ୍କର ଯେତେବେଳେ ଜୀବନ ଚାଲିଯାଏ ତାଙ୍କର ମୃତ୍ୟୁ ହୁଏ ସେତେବେଳେ ମଣିଷ ସାଧାରଣତଃ ଭାଙ୍ଗି ପଡ଼େ ମାନେ ଆଉ କୌଣସି କାମରେ ତାର ମନ ଲାଗିନଥାଏ ସାର୍ ମୋର ସେମିତି ବି ହେଇଥିଲା କିଛି କାମ ମୋର ମନେ ଲାଗିନଥିଲା କିଛି ଇଏ ହେଉନଥିଲା ଲାଷ୍ଟକୁ ମୋର ଏତେ ମାନେ ମଦର ସାହାରା ନେବାକୁ ପଡ଼ିଥିଲା ମୁଁ ଏମିତି ବି ବହୁତ ଦିନ ମଦ ଖାଇକି ଖାଲି ଭୁଲିଲି ତାପରେ ଦିନେ ମୁଁ ବସିଲି ମୋତେ ଜଣେ କହିଲେ ସେ ହେଉଛନ୍ତି ଶହୀଦନଗରର ବିସି କାନୁନଙ୍କ ଜଣେ ଭଲ ମର୍ଯ୍ୟାଦା ପଦବୀରେ ଥିଲେ କହିଲେ ବାବୁ ତମେ ବହୁତ ଭଲ କାମ ଜାଣିଛ ତାଙ୍କ ଘରେ ବି ମୁଁ ୱାରିଂ କରିଥିଲି ତେଣୁ ସିଏ ମୋ ବିଷୟରେ ବହୁତ ଭଲ ଭାବରେ ଜାଣିଥିଲେ କହିଲେ ତମେ ଜଣେ ଭଲ ମିସ୍ତ୍ରୀ ଭଲ ମେକାନିକ୍ ତ ତମେ ଏମିତି କାହିଁକି ହେଲ ମୋତେ ଦିନେ ବାଟରେ ଦେଖିକି କହିଲେ ଭାଇ ଆମ ମଠ ପାଖରେ ତ ମୁଁ ସେଦିନଠୁ ଡିସାଇଡ଼୍ କଲି କହିଲି ନାଇଁ ଏ ଜିନିଷ ସବୁ ଭଲ ନୁହେଁ ମୋତେ ଯେଉଁ ଲୋକ ଏତେ ଆଦର କରୁଥିଲେ ସେ ମୋତେ ଆଜି ଆଭଏଡ଼୍ କରୁଛନ୍ତି କାହିଁକି ମୁଁ କ'ଣ ଏ କାମ କାହିଁ କରୁଛି ତ ମୁଁ ସେଦିନଠୁ ସେ ନିଶାଦ୍ରବ୍ୟ ତ୍ୟାଗ କରି ଚିନ୍ତାରେ ବସିଲି ବହୁତ ଦିନ କାମ ବି କରିପାରିଲିନି 3 ମାସ ତାପରେ ମୁଁ ଜଣଙ୍କଠୁ ପ୍ରେରଣା ପାଇଲି ସେ ହେଉଛନ୍ତି ଆମର ନଗେନ ଦାସ ଯାହାର କି ଗଣ୍ଡମୁଣ୍ଡାରେ ଘର ମୁଁ ୱାରିଂ କରିଛି କହିଲେ ତମେ ସବୁକିଛି କରିପାରିବ ତମର ଏତେ ଟ୍ୟାଲେଣ୍ଟ ଅଛି ତମେ ସବୁକିଛି କରିପାରିବ ଆଉ ତମେ ଯାହା ଚେଷ୍ଟା କରିବ ସେଇଆ କରିପାରିବ ଆଉ ମୁଁ କହୁଛି ତ ତାଙ୍କର ଏଇ ଗୋଟାଏ ପଦ କଥା ମୋତେ ଆଜି ବହୁତ ବାଟ ନେଇ ଆସିଛି ମୁଁ ତାପରେ ଚେଷ୍ଟା କଲି କହିଲେ ତମେ କିଛି ଲୋକଙ୍କର ମାନେ ପ୍ରେରଣା ବା କିଛି ଲୋକଙ୍କର ଯେଉଁ ପ୍ରଶଂସାରୁ ଆପଣ ପ୍ରେରଣା ପାଇଲେ କିଛି ଲୋକଙ୍କ ପ୍ରଶଂସାରୁ ଯେ ମୋ ଏ କାମ ଏତେ ଭଲ ଥିଲା ମୁଁ ଭୁବନେଶ୍ୱରରେ ତ ପ୍ରାୟ ସବୁ ଜାଗାରେ କାମ କରିଛି ସବୁ ଏରିଆରେ କାମ କରିଛି ଆଉ ଯେଉଁଠି ବି କାମ କରିଛି ଆଜି ପର୍ଯ୍ୟନ୍ତ ମୋର କୌଣସି ଟ୍ରବୁଲ୍ ହେଇନି ଦୀର୍ଘ 20-30 ବର୍ଷ ହେଲା ମୁଁ କାମ କରିଛି ୱାରିଂ କାମ କିନ୍ତୁ ଆଜ୍ଞା ଏଇ ଯେଉଁ ମେସିନ୍ଟି ଆପଣ ତିଆରି କରୁଛନ୍ତି ଆମେ ଏଇ ମେସିନ୍ ପାଖରେ ବସିଛନ୍ତି ୟାକୁ ତିଆରି କରିବାର ଆଇଡ଼ିଆ ଆପଣ କେମିତି ପାଇଲେ ଏବଂ ଏଇ ମେସିନ୍ ତିଆରି କରିବାର ଯେଉଁ କାର୍ଯ୍ୟ କେବେଠୁ ଆରମ୍ଭ କଲେଣି ଏଇ କାମ ଆଇଡ଼ିଆ ମୋତେ କେହି ଦେଇନାହାନ୍ତି ଯଦିଓ ମୋର ଯେଉଁ ସାଙ୍ଗ ମଲା ତା ପାଇଁ ମୁଁ ଗୋଟେ କନଫିଡେନ୍ସ ହେଇଗଲି ମୁଁ କହିଲି ନାଇଁ ମୁଁ ବି ବାହାର କରିବି ଯେ ପୃଥିବୀରେ କେଉଁଠି ବି ନଥିଲେ ମୁଁ ବାହାର କରିବି ଯେ ବିନା ତେଲ ପାଣିରେ ପବନରେ କେମିତି ଚାଲିବ ତ ମୋର ସଂଘର୍ଷ ସେଇଦିନଠୁ ଆରମ୍ଭ ହେଲା ଏମିତିକି ଆଜି ପର୍ଯ୍ୟନ୍ତ ମୁଁ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଯେଉଁଟାକି କିଏ ସମ୍ଭବ କହିପାରିବେନି କାରଣ ମୁଁ ଏଇଟା ପ୍ରାୟ 10-20 ଥର କରିକିରି 20-30 ଥର ଭାଙ୍ଗିଛି ମାନେ 10-20ଟି ଏମିତି ମଡ଼େଲ ଆପଣ ପୂର୍ବରୁ ବି ତିଆରି କରିସାରିଛନ୍ତି କିନ୍ତୁ ସେଇଟା ସଫଳ ହେଇପାରିନି ନାଇଁ ସଫଳ ହେଇପାରିନି ତାପରେ ମୁଁ 2000 ମସିହାରେ ସଫଳ ହେଲି ଯେ 1.5 କିଲୋ ୱାଟର୍ ଗୋଟେ କରିଲି ଆଉ ତାକୁ ଆମ ଗାଁ ଲୋକମାନଙ୍କୁ ଦେଖେଇଲି ଦେଖ ଏଇଟା ୱିଦାଉଟ୍ ଏନି ସୋର୍ସରେ ବାହାରୁଛି କିଛି ଲାଗୁନି ଏ ପେଣ୍ଡୁଲିୟମ୍ ଝୁଲୁଛି ଏ ରୋଲର୍ ଚାଲିଛି ଆଉ ଏଇଠି ଡାଇନୋ ଅଛି ଏଇଠୁ କରେଣ୍ଟ ବାହାରୁଛି ଲୋକମାନେ ସବୁ କହିଲେ ଦେଖିଲେ ତ ଠିକ୍ ଅଛି କହିଲେ ଏଇଟା ବେଶୀ ଦିନ ଚାଲିବନି ଆଉ ଇଏ ହେବନି ସତକୁ ସତ ସେଇଟା ବେଶୀ ଦିନ ବି ରହିଲାନି କାରଣ ସେମିତି ମୋର ଭଲ ଘର ବି ନାହିଁ ତାକୁ ବଡ଼ ଘର ବି ନଥିଲା ମୁଁ ତାକୁ ରଖିବାକୁ 1.5 କିଲୋୱାଟ୍ର ବିଦ୍ୟୁତ ସେଥିରୁ ବାହାରି ପାରୁଥିଲା ତ ସେଇଟା ଆପଣ କେମିତି ତାକୁ କେମିତି ବ୍ୟବହାର କରାଯାଇପାରିବ ଯଦି 1.5 କିଲୋୱାଟ୍ର ବିଦ୍ୟୁତ ବାହାରେ ତାହା ସାର୍ ଗୋଟେ 2 ବଖରା ଘରରେ 1.5 କିଲୋୱାଟ୍ର ବି ଲାଗୁନି ଗୋଟେ 2 ବଖରା 3 ବଖରା ଘର ଯାହାର ଥିବ ଲେଟ୍ରିନ୍ ବାଥରୁମ୍ ବଲ୍ ଲାଇଟ୍ ଲାଗିବ ତାହେଲେ ତ ତାର ଘରଟା ବି 1.5 କିଲୋୱାଟ୍ରେ ଚାଲିବ।